घाटी वाला केरी ये देवप्रसाद वाला केरी हाय हाय केरी हाय कर पहाड़ चारे खाली पहाड़ महेंद्रगिरी जाऊँ एपट रोज महेंद्र एपट रोज गिरी से महेंद्रगिरी रेडी हो फोटो उठे बोल कि हाई कर ये नावाल बंटी से नावाल बंटी केरी बेचारा फोटो उठा आसिक गोटे कौटी कैमेरा धरी नहीं आई कौटी मिररलेस कैमेरा केरे टिका पड़ी करना सेटिंग करुच्छी आसिक आम अध घंटे पास कर बेचारा केरी मिररलेस कैमेरा नहीं आई फोटो उठा सिक नहीं उठे पारे कौन मुझे 10 के 5 धार देखा 5 देखिए नहीं आई केरी बेचारा फोटो उठे पारनी बढ़िया बढ़िया व्यू अच्छी ये गोटे पहाड़ उपर घर देखो सामना देखी पारे हाँ से आम बहुत जगह गाड़ी आम बर्तमान अवस्था खराब होमें बर्तमान आगु को महेंद्रगिरी 6 किलोमीटर आगु अच्छी आम जापारनु बेचारा गाड़ी फसी आमर किए कुआडे पड़े 4 जन आसलु जड़े हजी आउ 2 घंटा खाइबार व्यस्त कि जड़े पहाड़ तो गड़ी पड़ी ये खाइबार व्यस्त कि पानी नहीं यूट्यूब छाड़ी लगुनि 6 किलोमीटर ऊपर चढ़ की जीमु बार कौटी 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 देखाऊनी हे बास जो देखा पूरा देखाऊनी कौड़ी मय से ऊपर चढ़ा जी महेंद्रगिरी वाटरफॉल अच्छी आउ महेंद्रगिरी कौन कौन अच्छे हिलटॉप व्यू पॉइंट अच्छा से चढ़ी न पूरा पूरा भारत देखाओ ना कौन देखाओ ना पूरा आंध्र प्रदेश देखा हो बर्तमान बंटी आमर हजी कड़े खोजी खोजी पाऊन हो आस्ते आस्ते चढ़ा 4 किलोमीटर देखा केते बार जाऊँ कष्टे मस्टे बा किसी बाट है चढ़ा कहते समस्ते किसी बाट चढ़ा वाह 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 लुकड़े देखो हाय भाई से लोक अच्छी देख आस पानी पानी गंजेई चाष कौटी गंजेई चाष केरी आम देखी मत केरी बिड़े बिड़े गंजेई नहीं कि आसो डाहाणी गोटे झीट ना कि ऊपर डाहाणी वाणी कौन कहले जी ना आस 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 डाहाणी कौटी अच्छी आगर ऊपर जावा बिचरा बंटी एकिटिया रहीगला यही पटे गोटे रास्ता अच्छी ये रास्ता अच्छी जापर कि नहीं पूरा जंगल भीतर पशि पशि जा पूरा अवस्था खराब जगह पूरा पहाड़ चढ़ी चढ़ी चलचु पूरा घंच जंगल में रास्ता पूरा पादे पादे जीव रास्ता केरी गोटे जंगल गंजेई चाष कौटी देखी केरी गंजेई सन्धान चलती आम ता पछे पछे बिचार साप न आसू साप दाऊ रक्षा पाइबापी आम तो किसी व्यवस्था करना फिर भी ऊपर ऊपर चलचु बाई चांस किसी आम सुविधा थी पानी सन्धान ऊपर ऊपर उठुचु केरी आम आगे केते बाटे पड़े से दीटा पछर आसुना बाह कौन बे हाँ
ବୁଲିକି ଆସିଥାନ୍ତେ ଗୋଟେ ଫଟୋ ଉଠେଇବା। ବାଃ କୁଆଡ଼େ ନାହିଁ ବାଃ ଆମେ ଏଠି ବୁଲିକି ଆସିଥାନ୍ତି ସର୍ଟକଟ୍ ମାର କୁଆଡ଼େ ଆମେ ହେଲେ ସିଧା ଚଲେଇବା। ଆମେ ଏପଟେ ଯିବା ନା ଏପଟେ ଯିବା? ଏଇଟା ବୁଲାଣିଆ ରାସ୍ତା, ଏଇଟା ମକା ଚାଷ ହେଇଛି। ବାଃ ମନ୍ଦାର ଫୁଲ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲୋକାଲ ଲୋକ ଗୋଟେ ଧରିବା ଏଇ ଜଣେ ପାର୍ଟି କରୁଛନ୍ତି ଭାଇ। ଏଇଟା ଘରଟା। ଯିବା ସେ ଘର କତି ଯିବା ହେଲା। ଏ ଗୋଟେ ଛୁଆ ମୁଁ ଦେଖା ହେଇଛି। ପାଣି ପାଣି ଅଛି ପାଣି। ଏଇ ପାଣି ଅଛି ଏଇ ପାଣି ଅଛି। ହଉ ଆମେ ଆସୁ ପାଣି ପିଇକି ଯିମୁ। ବାଏ ବାଏ। ଛୁଆଟା ଗୋଟେ ଦେଖା ହେଲା ବିଚାରା ଉଠୁନି ଭାଇ। ଆଉ 5 କିଲୋମିଟର ସର୍ଟକଟ୍ ହେଇକି ଅଛି। ସର୍ଟକଟ୍ ଅଛି କି? ହଁ ପଳେଇବ ଅଛି ସର୍ଟକଟ୍ ତ। ପଚାରନେ କହିଦେବି ଲୋକ, ପଚାରନେ କହିଦେବି ତ ଦେଖିବା। ଆଚ୍ଛା ଆଚ୍ଛା ହଉ ଦେଖିବା କ'ଣ ଏତେ ବାଟ ଯାଉଛୁ। ହଉ ଭାଇ ଧନ୍ୟବାଦ। ଆମେ ବର୍ତ୍ତମାନ ବାଃ କେତେ ସୁନ୍ଦର ସୁନ୍ଦର ଏଇଠୁ ଫଟୋ ଉଠାଇବା ପାଇଁ ପ୍ଲେସ୍ ହେଇଥାନ୍ତା। ଆଉ କେତେ ଉପରେ ପକ୍କା ଘର ଥିବ ଆମେ ଦେଖିକି ଆଶ୍ଚର୍ଯ୍ୟ। ବହୁତ ଉପରେ ଏଟା ସମୁଦ୍ର ପତନ ପ୍ରାୟ କେତେ କିଲୋମିଟର? 3 ଲକ୍ଷ କିଲୋମିଟର ଉପରେ ଅଛି। ପାହାଡ଼ ଝରଣା ବାଃ ବଢ଼ିଆ ଜାଗା ଗୋଟେ ପାଇଛୁ। ଗାଁଟା ବ୍ୟାକ୍ରେ ତ ଦେଖେଇ ପାରୁନି। ପାଣି ବାହାରିଛି ନା ନାଇଁ? ଛୁଆଟା ସବୁ ଉପରେ ଖେଳୁଛନ୍ତି। ପାଣି ବାହାରୁଛି ନା ଏଠି ମଉସା? ଏଇ ପାଣି ଅଛି। ଆଉ ବୋଟଲ ଅଛି? ଗୋଟିଏ ବୋତଲ ହେଁ ଝରଣା ପାଣି ପାଣି ଭଲ ପାଣି ତ ପିଅ ତ। ଆଉ ଏଇ ଯେଉଁ ମହେନ୍ଦ୍ରଗିରି ସର୍ଟକଟ୍ ଅଛି ରାସ୍ତା। ଏତେ କଷ୍ଟ କରି ଗୋଟେ ପାଣି ପାଇ ଝରଣା ପାଣି। ଏ ଝରଣା ପାଣି ଆସିକି କେଉଁଠି ରହୁଛି ବୋଧେ ନା କେଉଁଠି ମାନେ ଫିଲ୍ଟର ହେଉଛି ନା ଖାଲି ଏମିତି ନା? ଆଚ୍ଛା ହଁ ଝରଣା ପାଣି ଭଲ ଥିବ। ଆସିପାରିଲାନି ଓଡ଼ିଆରେ ପଚାର। ଆସିପାରିଲାନି ସେଇଠି ବର୍ତ୍ତମାନ ବସ୍ ଏଇଭଳି ଯିବା ଆସିବା କରୁଛି। ମହେନ୍ଦ୍ରଗିରି ଯିବ। ନା ନା ଏ ଗାଡ଼ି ଆମର ଉଠିଲାନି। ଏଇ ଯେଉଁ ଗାଡ଼ି ପେଁ ପେଁ କରୁଛି ବସ୍ ନା କ'ଣ? ବସ୍ ତ ଆସିଲା ବସ୍ ମିଳିଯିବ ତ? ସେପଟକୁ ଆସୁଛି। ତା ନାମ କେତେ ବାଟ ନେଇ ଛାଡ଼ିବ? ଏଇଟା ପୁରା ଯିବ ମହେନ୍ଦ୍ରଗିରି। ନା ମହେନ୍ଦ୍ରଗିରି ଯିବନି ଗାଡ଼ି। ଆଉ କେଉଁଠି? ଏଇଟା ଯିବ ପାଲେଣ୍ଡ ଯିବ। ପାଲେଣ୍ଡ ଜିରାଙ୍ଗ ସବୁ ଯିବ। ଜିରାଙ୍ଗ ଜିରାଙ୍ଗ ପଳା ଭାଇ ପଳେଇ ଆସିବ ଜିରାଙ୍ଗ। ସେ କୁଆଡ଼େ ଅଛି? କୁଆଡ଼େ ବାଟେ ଯିବ ଜିରାଙ୍ଗ ଆଉ। ଏପଟେ ରାସ୍ତା ଭଲ ଅଛି। ଚାଲିଛି କାମ। ମଝିରେ ଗୋଟେ ଜାଗାରେ ଉଠିଲାନି। ଉପରେ ଆମେ ଗୋଟେ ଘର ମାନେ ସ୍କୁଲ ପାଇଛୁ। ସରକାରୀ ପ୍ରାଥମିକ ବିଦ୍ୟାଳୟ ସିଣ୍ଡିଲିଙ୍ଗି ସ୍ଥାପିତ 2008 ମସିହା ପ୍ରଥମରୁ ପଞ୍ଚମ ଶ୍ରେଣୀ। ୟୁଡାଇସ୍ କୋଡ଼ 12100909901। ୟୁଡାଇସ୍ କୋଡ଼ ହେଲା। ବଢ଼ିଆ ରଙ୍ଗର ଚିତ୍ର କଟା ହେଇଛି। ଆଉ ସେଗୁଡ଼ା ମୁଁ ଛାଡ଼ି ଦେଇ ପଳେଇଲେ ମସ୍ତ ଭିଉ ହେଉଛି। ଦୌଡ଼ି ତାଙ୍କ ଘରେ ଯାଇ ପହଞ୍ଚତେ ହେବ। ବିଚରା ରୁହରେ ହେଇ ହଁ ଗାମୁଛା ଗୋଟେ ଆଣିବି। ଦାନ୍ତ କାଠି ଭାଙ୍ଗି ଦାନ୍ତ ଘଷିବା ନା କ'ଣ କହୁଛ? ମାନସ ପାଇଁ ବଢ଼ିଆ ଦାନ୍ତ କାଠି ଗୋଟେ ଭାଙ୍ଗିବେ। ଟିକେ ଇଆଡ଼େ ଦାନ୍ତ କାଠି କ'ଣ ଭାଙ୍ଗୁଛି କରି ଆମେ ମାନସ ପାଇଁ ଦାନ୍ତ କାଠି। ଦାନ୍ତ କାଠି ତ ଡମରୁ ଏଇ ଦାନ୍ତ କାଠି ତ କେବେ ଦେଖିନଥିବ। ତମେ କୁଆଡ଼େ ଧର ତମେ ତ ଭଦ୍ରକରୁ ଆଇଛ ହେଲା। ଦାନ୍ତ କାଠି ଦେଖିନଥିବ। ଆମେ ଟିକେ ମୟୂରଭଞ୍ଜ ପିଲା। ଆମେ ଟିକେ ହଁ ସେଇପାଇଁ ଭଦ୍ରକରୁ ଆସୁଛନ୍ତି। ପାହାଡ଼ ମାଡ଼ ଦେଖି ନାହାନ୍ତି।
ଏଇ ପାହାଡ଼ ମାଡ଼ ଦେଖୁଛନ୍ତି ଏଇଠି ଫଟୋ ହେଉଛନ୍ତି ଏଇ ଏଇ ମାଙ୍କଡ଼ କାହିଁକି ଏଇ ଯୋଉ ଶୁଖିଲା ଗଛ ନାହିଁ ଗଛ ଭଲ ଭାଲୁ ଏଇଟା ହଁ ଭାଲୁ ମାଙ୍କଡ଼ ଗୋଟେ ଭାଲୁ ଆମେ ଗୋଟେ ଦେଖতে ପାଇଛୁ ଏଇ ଭାଲୁ ବା ଦେଖ ଭଲସେ ଦେଖ ଭାଲୁ ଦେଖା ହଉନି ଏଇ ମସ୍ତ ଭିଉ ସୂର୍ଯ୍ୟ ଯୋଉ ଆମେ ଛୋଟବେଳୁ ଚିତ୍ର କାଟନ୍ତି ସୂର୍ଯ୍ୟ ଦିଟା ପାହାଡ଼ ମଝିରେ ଯେମିତି ଆସେ ଡିଟୋ ପୁରା ସେମିତି ଆସୁଛି ମସ୍ତ ଲାଗୁଛି ଚାରିପଟରେ ପାହାଡ଼ ୱାହ କି ଭିଉ ଜୁମ୍ କଲି ୱାହ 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 ଦାନ୍ତଟା ଭାଙ୍ଗିବ କି କଥା ଜାଣିନି ବିଷ ଯଦି ଏଇଠି ପଡ଼ିନି ମୁଁ ହେଲା ବିଷ ହେଇଥିବ ସମସ୍ତେ ଟେକ୍ଟିକା ନେବେ ବିଚରା ଦାନ୍ତ ଘଷିବା ଚକରରେ ଦାନ୍ତ ପଡୁଛି କଣ କରିବା ଟିକେ ଆଡଜଷ୍ଟ କରିଦବା ଗୋଟେ ଦିନ ଜୀବନର ଗୋଟିଏ ଦିନ ଫଟୋ ଉଠଉଛୁ ପୁଣି ଲାଷ୍ଟ ଦାନ୍ତ ନ ବସିଥିଲେ ହେଇଥାନ୍ତା ଯେ କଣ କରିବା ହେଲା ଦାନ୍ତ ବାଟା ଏଠି ପାଇଲେ ଛୋଟ ମୋଟ ଏମିତି ଦାନ୍ତ ଘଷିଦେବା କଥା କିଛି ଆଣୁନୁ ଛାଡ଼ି ଦେଇଛୁ ଏପଟେ ଫଟୋ ଉଠେଇବା ବ୍ୟସ୍ତ ବ୍ୟାଗ୍ ଭିତରେ କିଛି ନାହିଁ ବ୍ୟାଗ୍ ଦାନ୍ତ ଘଷିବା ଟିକେ ମସ୍ତ ଆସିଛି କହିଦେଇକି ତୁ କି କୁଆଡ଼େ ଗଲାଣି ଫଟୋ ଉଠେଇବା ବ୍ୟସ୍ତ ମୁଁ ଦାନ୍ତ ଘଷିବା ବ୍ୟସ୍ତ ରେଡ଼ି ମୁଁ ମଟେ ଉଠୁ ସରସର ପାଣି ଭଲ ଫଟୋ ଆସୁଛି କହୁଛନ୍ତି ଦାନ୍ତ ଘଷିବା ଏଇଠୁ ଟେଷ୍ଟ ବିଷଟା ବେଶଳା ସେ ଶଳା ତାକୁ ଭାଙ୍ଗି ଦେଇଦେଲି ଇଏ ବସିଛି ବିଷ ହଁ ମରିଯିବ ଏଇଠି ମରିଯିବ ତାକୁ ନେଇକି ଯାଇ ହବନି କହୁଛନ୍ତି ବିଷ କହୁଛନ୍ତି ଜଲ୍ଦି ପଳେଇବା ପଜ ପରେ ପଜ ଦେଇ ଚାଲିଛି ହେଲା ପଜ ଖାଲି ଚେଞ୍ଜ କରୁଛି ହଁ ଟିକେ ସ୍ମାଇଲ୍ ପ୍ଲିଜ୍ ଟିକେ ହସି ଦିଅ ହଁ ସେପଟେ ବଢ଼ିଆ ଆସିଛି କ୍ୟାମେରାମ୍ୟାନ୍ କେରି ଗୋଟେ ବି ତାର ଫଟୋ ଉଠିକି କହିନାହାନ୍ତି ପଚାରିନାହାନ୍ତି ବିଚାରା ତୁ ଆରମ୍ଭରୁ ଶେଷ ଉଠଉଛି ନିଜେ ପ୍ରଶ୍ନ ମୋତେ ବଢ଼ିଆ ହେଇଛି ଦେଖିଦେଲା ତମକୁ କାକୁଛି ରିଏଲିଟି ଭଲ ଆସିନି ପଳେଇବା ମା କସମ ପିଲାଟା ମା କସମ ଫଟୋ ଆସିନି ଆଉ କ'ଣ ଦେଖିବା ବଣ୍ଟିର ଏକ୍ସପ୍ରେସନ୍ ଜଣାପଡ଼ୁଛି ଫଟୋ କେମିତି ଆସିଛି ନା ବଣ୍ଟି କହିଛନ୍ତି ଭଲ ତୁ ଯଦି ଦୁଇ ଚାରିଟା ଫୁଲ ଆଣିଛି ଏ ଫୁଲ ତ ସେପଟେ ଦେଖିନଥିବ ବଣ୍ଟିକି ଦେଖିବା ଫୁଲ ବଣ୍ଟିକି ଦେବା ବଣ୍ଟି କେମିତି ଆମର ଆକ୍ସେପ୍ଟ କରୁଛି ଫୁଲଟିକୁ ବଣ୍ଟି ଟିକେ ଫୁଲଟି ଆକ୍ସେପ୍ଟ କର ଧନ୍ୟବାଦ ଜଣେଇଲେନି ସେତିକି ମୋ ଦୁଃଖ ଆଉ ଅନ୍ୟମାନଙ୍କୁ ଦେଖିବା ଜଣେ ଦେବା ଫୁଲଗୁଡ଼ା କେମିତି ଲାଗୁଛି ମୁଁ ଦେବି ଆପଣଙ୍କୁ ନମ୍ବର ଗୋଟେ ଫୁଲ ରିସିଭ୍ କର ଧନ୍ୟବାଦ ଜଣାଅ ଟିକେ ଥ୍ୟାଙ୍କ ୟୁ ହଉ ଚାଲ କିଛି କହିଲାନି ମୁଁ ମୋ ଆଡ଼ୁ କହିଦେନି ହଉ ଆମେ ବର୍ତ୍ତମାନ ପାହାଡ଼ ଖସି ଯାଉଛି ଗଡ଼ୁଛନ୍ତି ପାହାଡ଼ରୁ ଆମେ ୟାଠୁ ଖତରନାକ ଟ୍ରେକିଂ ମୁଁ ମୟୂରଭଞ୍ଜରେ କରିଛି ହେଲା ତମେ ତ ଭଦ୍ରକିଆ ଛୁଆ କିଛି ଜାଣିନ ମୟୂରଭଞ୍ଜରେ ଆଦରୁ ଖତରନାକ ଟ୍ରେକିଂ ଗୋଟେ କରିଛି ମାନେ ଅଲଗା ପ୍ରକାର ହେଲା ସେ ବ୍ଲଗ୍ଟା ମୁଁ ଅପଲୋଡ଼ ଅବଶ୍ୟ କରିନି ୟାଠୁ ଖତରନାକ ଭାଇ ଧୋତି ପିନ୍ଧି ମୁଁ କହୁଛି ଏବେକା କଥା କହୁଛି ବର୍ତ୍ତମାନ ହେଲା ଆମେ ବର୍ତ୍ତମାନ ଆସିକି ମହେନ୍ଦ୍ରଗିରି ଟପ୍ରେ ପହଞ୍ଚି ସାରିଛୁ କୁନ୍ତୀ ମନ୍ଦିର ଯେଉଁଠିକି ଆମର ପାଣ୍ଡବମାନେ ଆସିକି ଯେଉଁଠି ବାସ ରହିଥିଲେ କିଛି ଦିନ ରହିଥିଲେ ତ ଏଠି ଏକମାତ୍ର ହିଁ ଭାରତରେ ଏକମାତ୍ର ହିଁ ମନ୍ଦିର କୁନ୍ତୀ ମନ୍ଦିର ଯେଉଁଠି ଆମର ଅଛି ମହେନ୍ଦ୍ରଗିରିରେ ସେଇ ମନ୍ଦିର ବ୍ୟାକ୍ଗ୍ରାଉଣ୍ଡରେ ମନ୍ଦିର ଅଛି ଏ ମନ୍ଦିର ଦର୍ଶନ ପାଇଁ ଆସୁଛି କେରି ବର୍ତ୍ତମାନ ଫୋନ୍ରେ ଗପୁଛି ଆଉ ବଣ୍ଟି ବର୍ତ୍ତମାନ ନମ୍ବରକୁ ବ୍ରସ୍ ଦାନ୍ତ ଘଷି ନାହିଁ ମୁଁ ତ ଦାନ୍ତ ଘଷି ଦେଇଥିଲି ତେଣୁ କାଠି ମାଠ ଡମ୍ବରୁ ତାର ବ୍ରସ୍ କରି ଦାନ୍ତ ଘଷିବ ତ ତାପରେ ଆଉ ଡମ୍ବରୁ ବଣ୍ଟି ଆଉ କିଛି କହିବେ ବଣ୍ଟି ଲାଞ୍ଚି ହେଇଗଲା କିଛି କହିବାର ନାହିଁ କେରି କ'ଣ ଫୋନ୍ରେ କଥା ଟିକେ ଶୁଣିଦେବା हेलो गाइज सब्सक्राइब माय चैनल माय चैनल ମୋ ଚ୍ୟାନେଲ ମାଇ अच्छा सब्सक्राइब मानस चैनल ହଉ
Subscribe to Master MM channel, Mr. MM. MM मानिया Biology teacher. मानिया Mania, Mr. Mania. ହଉ ଧନ୍ୟବାଦ କିଏ ଦେଇଥିଲା କଣ ହେଁ? ମୁଁ ଦେଇଥିଲା ମହେନ୍ଦ୍ରଗିରି ଏଠି ଉପରକୁ ଏତେ ଉପରୁ ଗାଈ କେମିତି ଆସିଲେ ବହୁତ ସାରା ଗାଈ ଅଛନ୍ତି ବହୁତ ଉପରେ ମାନେ ବଞ୍ଚିକି ବହୁତ କଷ୍ଟରେ ଆମେ ବଞ୍ଚି ବଞ୍ଚିକି ଆଇଛୁ ମାନେ ପୁରା ଏତେ ସାର୍ପ ଟର୍ନ ଅଛି ଯଦି ଭଲ ଯଦି ମହେନ୍ଦ୍ରଗିରି କେହି ଆସିବା ପାଇଁ ଚାହୁଁଛନ୍ତି ଭଲ ଡ୍ରାଇଭର ଧରିକି ଆସନ୍ତୁ ଆମ ଡ୍ରାଇଭରଟି ବହୁତ ଏକ୍ସପିରିଏନ୍ସ ଥିଲା ଆମର ବଣ୍ଟି ଫଟୋ ତଥାପି ଫଟୋ ଉଠାଇବାରେ ବ୍ୟସ୍ତ ସମସ୍ତେ ଆମେ କୁନ୍ତି ମନ୍ଦିର ଯିବା ବେଳଗାଁ ଟିଏଲ୍ ଅଛି ଝରଣା ପାଣି ଆସିକି ଏଠି ଷ୍ଟୋର୍ ହେଇଛି ଭଲ ଥଣ୍ଡା ଲାଗୁଛି ମନ୍ଦିର ଗୋଟେ ଦର୍ଶନ କରିକି ଆସିବା କୁନ୍ତି ମନ୍ଦିର ଦେଖାଯିବ ନାନା କହିଲେ ବର୍ତ୍ତମାନ ଯୁଧିଷ୍ଠିର ଭୀମ ନକୁଳ ସହିତ 5ଟା ମନ୍ଦିର ଅଛି ନା ବର୍ତ୍ତମାନ ଭୋଗ ଦେଲେ ସମସ୍ତେ ଟିକେ ପାଇଦେବା ତାପରେ ଅନ୍ୟ ମନ୍ଦିରକୁ ଯିବା ଅନ୍ୟମାନେ ତାଙ୍କୁ ଭୋଗ ଦେବା ଠିକ୍ ଅଛି ପଳେଇବା କୁଆଡ଼େ ଯିବା ମହାଭାରତ ରାମାୟଣ ଗାଈଗୁଡ଼ା ବହୁତ